ମାନେ ମୁଁ ଷ୍ଟାର୍ଟ କରିଛି ଆଜିର ଗୋଟେ ନୂଆ ବ୍ଲଗ କୁ। ଆଜି ଥିଲା ଆନିଭର୍ସରୀ ଭିଡିଓଟା ପୋଷ୍ଟ ହେବାକୁ ଟିକେ ଲେଟ୍ ହେଇଯାଇଥିଲା, ତ ଏଇଟା ଥିଲା ମୋ ଆନିଭର୍ସରୀର ଫାର୍ଷ୍ଟ ଲୁକ୍। ଫାଇନାଲି ଠାକୁର ପୂଜା ସାରି ମନ୍ଦିରକୁ ବାହାରି ପଡ଼ିଥିଲୁ ସମିତି। ଇଏ ଥିଲା ଆନିଭର୍ସରୀର ଆଉ ଗୋଟେ ନୂଆ ଶାଢ଼ୀ। ଏଇଟା ମତେ ମୋ ବାବା ଗିଫ୍ଟ କରିଥିଲେ। ତାପରେ ସ୍ୱାମୀଙ୍କ ଗାଡ଼ି ପଛରେ ବସି ଘି ବାହାରି ପଡ଼ିଥିଲୁ ଜଗା ଦର୍ଶନ ପାଇଁ। ପ୍ରଥମେ ଜଗା ମନ୍ଦିରରେ ପହଞ୍ଚି ଜଗାକୁ ଦର୍ଶନ କରିଦେଇଥିଲୁ। ଜଗାକୁ ଦର୍ଶନ କରିବା ପରେ ଆମେ ସେଠି ଭୋଗ କରିଥିଲୁ, ଦୀପ ଜାଳିଥିଲୁ। ଯାହା ହଉ କୁଆଡ଼େ ନିଅନ୍ତୁ ନ ନିଅନ୍ତୁ, ଫାଇନାଲି ମୋ ଜଗା ପାଖକୁ ତ ମତେ ନେଇକି ଆସିଛନ୍ତି। ଆଉ କ'ଣ କିଛି ଦିଅନ୍ତୁ ନ ଦିଅନ୍ତୁ, ଯଦି ଚକୋଲେଟ ଆଇସ୍କ୍ରିମ୍ ଟିକେ ଦେଇ ଦିଅନ୍ତି ତାହେଲେ କେତେ ସୁନ୍ଦର ହୁଅନ୍ତା। ହାଏ ମୋ ସ୍ୱାମୀ, ଜଣା ପଡୁନି ଆ ଭିତରେ କେତେବେଳେ ବର୍ଷ ବିତିଗଲା। ମୋ ଭଳିଆ ଜନ୍ତୁ ଜାନୁଆର ପିଲାଟାକୁ ସମ୍ଭାଳିକି ରଖିଛନ୍ତି। ମୋ ଭଳିଆ ରାଉ ରାଉ କଚର ହଉଥିବା ପିଲା ଆଉ ଯଦି କିଏ ରଖିଥାନ୍ତା, ସେ ତା ପରଲୋକ ମତେ ଘରୁ ତଡ଼ି ଦେଇଥାନ୍ତା। ଜଗା ଦର୍ଶନ ସାରି ଆମେ ବାହାରି ପଡ଼ିଥିଲୁ ଟିକେ ମାଙ୍କ ଦର୍ଶନ ପାଇଁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସାଲେପୁରରେ ଥିବା ଭଗବତୀ ପୀଠଠାରେ। ମା ଭଗବତୀଙ୍କର ଦର୍ଶନ ସାରି ମାଙ୍କର ଆଶୀର୍ବାଦ ଲାଭ କରିକି ଆମେ ପୁଣି ନେକ୍ସଟ ଜାଗାକୁ ବାହାରି ପଡ଼ିଥିଲୁ। ଭଗବତୀ ଯାହା ହଉ ଟିକେ ମନ୍ଦିର ଆଡ଼େ ତ ବୁଲେଇ ଆଣିଲେ। ଆଉ ଆନିଭର୍ସରୀକୁ ସ୍ପେଶାଲ କରିବା ପାଇଁ ଆମକୁ ଆମ ଘରୁ ନିମନ୍ତ୍ରଣ ଆସିଥିଲା। ପ୍ରଥମେ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ଯାଇ ଘରେ ପହଞ୍ଚିଥିଲୁ। ଇଏ ଥିଲା ଆଉ ଗୋଟେ ଶିବ ମନ୍ଦିର, ଏହାର ନାମ ବିଶେଶ୍ୱର ଶିବ ମନ୍ଦିରଟି। ସେ ଜାଗାଟା ବହୁତ ସୁନ୍ଦର ଲାଗିଲା। ଫଟୋ ଉଠେଇକି ଷ୍ଟାଇଲ ମାରିକି ଗୋଟେ ଭିଡ଼ିଓ କରିବାକୁ ଚାହିଁଲି, କିନ୍ତୁ ମୋ ସ୍ୱାମୀ ଶୋଧିବାରୁ ମୁଁ ଭିଡ଼ିଓ କରିପାରିନଥିଲି। ହଉ ଛାଡ଼, ସେଠି ଗଣପତି ବାପା, ଶିବ, ପାର୍ବତୀ ସମସ୍ତଙ୍କ ଦର୍ଶନ କଲୁ, ସମସ୍ତଙ୍କ ଆଶୀର୍ବାଦ ଲାଭ କଲୁ। ମୋ ଭଳିଆ ଜନ୍ତୁକୁ ସାରା ଜୀବନ ଏମିତି ସମ୍ଭାଳିଥାନ୍ତୁ। ସେଠି ଶନି ମନ୍ଦିରଟେ ମଧ୍ୟ ଥିଲା। ସେ ମନ୍ଦିରର ଆଖପାଖର ଭିଉ ଏମିତି ହିଁ ଥିଲା, ପୁରା ଶାନ୍ତ କାନ୍ତ କୋମଳ ପରିବେଶଟି। ନଦୀ କୂଳରେ ଥିବା ମନ୍ଦିରଟି, ଆଉ ନଦୀ ସାଇଡରେ ଲୋକମାନେ ଫିଷ୍ଟ ମଧ୍ୟ କରିଥାନ୍ତି। ଆଉ ଏ ମନ୍ଦିରଟି ପୁରା ସୁନସାନ ଜାଗାରେ ଅବସ୍ଥିତ ଥିବାରୁ ବହୁତ ଶାନ୍ତି ମଧ୍ୟ ଲାଗିଥିଲା। ଫାଇନାଲି ମନ୍ଦିର ଚାରିପଟ ଯାକ ବୁଲିଲୁ, ଫଟୋ ମଧ୍ୟ ଉଠେଇଥିଲୁ। ବୁଲିବାଲି ସାରି ପ୍ରଥମେ ଆମେ ଘର ଅଭିମୁଖେ ଯାତ୍ରା କଲୁ। ସେଇଠୁ ମନେ ପଡ଼ିଗଲା ଯେ ଆରେ ଶାରଳା ମାଙ୍କ ମନ୍ଦିର ମୁଁ ଛାଡ଼ି ଦେଇଯାଇଛି, ମୋ ମା ବିନା କ'ଣ ମୁଁ ଯାଇପାରିବି। ତାପରେ ମାଙ୍କ ଦର୍ଶନ କରି ବାହାରି ପଡ଼ିଥିଲୁ ଆମେ ପେଟ ପୂଜା କରିବାକୁ। ପେଟରେ ହେତେବେଳକୁ ମୋ ପେଟେ ଭୋକ। ସାଉଥ ଇଣ୍ଡିଆନ ହୋଟେଲଟି ନୂଆ ଆନିଭର୍ସରୀ ଉପଲକ୍ଷେ ମୋ ସ୍ୱାମୀ ନେଇକି ଆସିଲା ମତେ ହୋଟେଲରେ ଜଳଖିଆ କରିବା ପାଇଁ। ସେଇଠୁ ଜଳଖିଆ ଅପେକ୍ଷାରେ ଥିବା ଅବସ୍ଥାରେ ସ୍ୱାମୀ ଅର୍ଡର କରି ନେଇ ଆସିଥିଲେ ଦୋସା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବିକଳକରରେ, କାହିଁକିନା ମିଠା କିଣିବାର ଥିଲା। ମିଠା ନେଇକି ଘରକୁ ଯିବାର ଥିଲା, ତେଣୁକରି ମିଠା ସବୁ ଦେଖିକି କ'ଣ ନେବି ଭାବି କନଫ୍ୟୁଜ ହେଇଗଲି। ସେଇଠୁ 2-3 ପ୍ରକାର ମିଠା ମିଶେଇ ମାସେ ଘାଣ୍ଟି ଗୋଳେଇ ଧରିକି ପଳେଇ। ସେଠୁ ମୋର ଆସିବାର ଇଚ୍ଛା ନଥିଲା, କାହିଁକିନା ସେ ମିଠା ପ୍ରତି ତ ଇଣ୍ଟରେଷ୍ଟ ନଥିଲା। ବାକି ଯୋଉ ଆଇସ୍କ୍ରିମ୍ ଚକୋଲେଟ ଗୁଡ଼ା ଥୁଆ ହେଇଥିଲା ତାକୁ ଦେଖି ମୋର ଲୋଭ ସମ୍ଭାଳି ହଉନଥିଲା। ହେଲେ କ'ଣ କରିବି, କେକ୍ ଟାକୁ ବି ଟିକେ ଖାଇବାକୁ ଇଚ୍ଛା ଥିଲା। ସ୍ୱାମୀ ପଚାରିଥିଲେ, କିନ୍ତୁ ଆଗରୁ ଦୋସା ବରା ଖାଇଦେଇଥିଲା ଦୁପଟେ। ସେଇ କେକ୍ ସୁନ୍ଦର ଦେଖିକି ଘରକୁ ଫେରି ଆସିଥିଲି। ଘରକୁ ଫେରିଲା ବେଳେ ମନେ ପଡ଼ିଥିଲା ମୁଁ ତ ଗଙ୍ଗେଶ୍ୱର ମନ୍ଦିର ଯାଇନି, ଯୋଉ ଠାକୁରଙ୍କୁ ପୂଜା କରିକି ମୁଁ ଏଇ ଭୋଳାନାଥ ଭଳିଆ ବରଟିଏ ପାଇଛି, ତାଙ୍କୁ ଦର୍ଶନ ନ କରି ମୋ ଆନିଭର୍ସରୀଟା କ'ଣ ପୁରା ହବ। ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ଗଙ୍ଗେଶ୍ୱର ମନ୍ଦିରରେ। ପ୍ରଥମେ ଗଙ୍ଗେଶ୍ୱରଙ୍କ ଦର୍ଶନ କରିଥିଲୁ, ବାହାରି ଯାଇଥିଲୁ ଆମେ ଘରକୁ। ଘରେ ପହଞ୍ଚିକି ସୁନ୍ଦର ଖାଇବା ବାବା ବନେଇଥିଲେ, ତାକୁ ଆମେ ଖାଇଥିଲୁ। କିନ୍ତୁ ଖାଇବାର ଫଟୋ ନଥିଲା, ସେ ଜାଗାରେ ମୁଁ କେକ୍ର ଫଟୋ ଦେଇଥିଲି। ଇଏ ଥିଲା ମୋ ଆନିଭର୍ସରୀର କେକ୍ ଫଟୋ। ତାପରେ ସ୍ୱାମୀ ସ୍ତ୍ରୀ ମୋ ଆନିଭର୍ସରୀକୁ ସ୍ପେଶାଲ କରିବା ପାଇଁ ମାମୁଁ ଘର ଲୋକ ମାଉସୀ ଆସି ପହଞ୍ଚି ଯାଇଥିଲେ। ତାପରେ ସମସ୍ତେ ମିଶି କେକ୍ କଟାକଟି ବୋଳାବୋଳି ଖିଆଖି ହେଇ ଫାଇନାଲି ସରିଯାଇଥିଲା ସେଲିବ୍ରେସନ। ତାପରେ ବାହାରି ପଡ଼ିଥିଲୁ ଆମେ ରାତିରେ ମନ୍ଦିର। ପ୍ରଭୁ ଶ୍ରୀ ଅନନ୍ତ ଗୋପାଳଙ୍କ ମନ୍ଦିରରେ ଦର୍ଶନ କରିଥିଲୁ ଏବଂ ଆଳତି ମଧ୍ୟ ଦେଖିଥିଲୁ, କାରଣ ଅନନ୍ତ ଗୋପାଳ ହେଉଛନ୍ତି ଆମ ଘରର ଠାକୁର। ସେ ସୁନ୍ଦର ଭାବରେ ମୁଁ ଇଚ୍ଛା ଥିଲା, କିନ୍ତୁ ସକାଳୁ ମନ୍ଦିର ଯାଇପାରିନଥିଲି। ଫାଇନାଲି ରାତିରେ ମୋର ଅନନ୍ତ ଗୋପାଳଙ୍କର ଦର୍ଶନ ମିଳିଯାଇଥିଲା। ପ୍ରଭୁଙ୍କର ଦର୍ଶନ ସାରି ତାଙ୍କ ଭୋଗ ପାଇ ଆଳତି ଦେଖି ଆମର ଦିନଟି ସମ୍ପୂର୍ଣ୍ଣ ହୋଇଥିଲା, କାରଣ ତାପରେ ପ୍ରଭୁଙ୍କର ସେ ସୁନ୍ଦର ମୁହଁକୁ ଦେଖି ଆମ ଜୀବନକୁ ଆମେ ପରିପୂର୍ଣ୍ଣ ଭାବରେ କରି ଆମର ଦର୍ଶନ ସାରିଥିଲୁ। ଆଉ ଆମର ଆନିଭର୍ସରୀ ସ୍ପେଶାଲ ଭାବରେ କଟିଥିଲା, କାହିଁକିନା ବହୁତ ଜାଗା ମନ୍ଦିର ବୁଲିଥିଲି। ତ ସେଥିପାଇଁ ମୋ ସ୍ୱାମୀଙ୍କୁ ଧନ୍ୟବାଦ ଅର୍ପଣ ନ କରି ମୁଁ ରହିପାରିନଥିଲି। ଫାଇନାଲି ସମସ୍ତଙ୍କ ଦର୍ଶନ ସରିଯାଇଥିଲା, ସବୁ ଦେବାଦେବୀଙ୍କ ଦର୍ଶନ ସାରି ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ମୋ ଶାଶୁ ଘରକୁ। ଆଉ ବହୁତ ସାରା ଗିଫ୍ଟ ମଧ୍ୟ ସେଠାରେ ମିଳିଥିଲା ମୋତେ। ତ
तो गिफ्ट गुड़ाक आसतु देखा कौन सब मत गिफ्ट मिलता। आसतु देखा आज आम कौन सब गिफ्ट मिलता। मत फर्स्ट चॉकलेट मिल जाता। एटा जने भाई हेबे देथिले ननार संग। तापरे थिला खाम। एटा मो बड़ माई देथिले ए खामटी। ता भितरे किछि टंका थिला। तो फाइनली एटा थिला मो ननार गिफ्ट। कौन देखिबा ता भितरे अछि। वाओ गिफ्ट बहुत सुंदर हेतला। एटा मो नना निजे सिखिकी निजे बनैतला। तेणु करी एटा बहुत सुंदर मध्य मते लागितला। ताको मो साइड रख देछि जेतु मो ननार स्पेशल गिफ्ट थिला। तो फोटो सहित लेखा सहित से मो आईडी नाम भी मेंशन करथिला। तापरे ए साड़ीटा मते देइथिले मोर आउ जने मामू माई। काइना ब्लैक साड़ी मो बसेला पिनथिली। ताको देखि कि मो आत्मा संतोष होई गेला। बाहागर प्रथम वर्ष ब्लैक पिनथिली। तेणु करी फाइनली मोर ओटे ब्लैक साड़ी हे गेतला। वर्षे पोतला परे मते आनंदर सह ताको रखि देथिली। तापर एटा जने मोर मामू देथिले माने मोयासुर। ए साड़ीटा मध्य बहुत सुंदर हेतला। मते एबोली हल्का फुल्का साड़ी में पसंद थिबारु समस्त मते सेंती हल्का फुल्का साड़ी देथिले। मो सिना गरिष्ठ लोकटी मते किंतु हल्का साड़ी ही पसंद। ता सहित दुटा चॉकलेट जाओ सासुर आसला परे मते चॉकलेट गिफ्ट रे मिलछि। बहुत खुशी लागुछि। एटा मो माउसी झिया दैछन्ती कॉटन साड़ी पे। एटा बहुत सुंदर लागुछि। एटा थिला मो मांडूर गिफ्ट। देखिबा भितर कोन अछि ताको पचर के आखर ता मोरे कहिबे ने से ता भितर कोन अछि। एला जा घरे खोली के देखियो। हराम खोर पिला गोटे। हो छाड़ देखिया कोन अछि। वाओ मिरर भी अछि। मो सुंदरिया बदन देखिया को मिरर के देछि। देखिबा कोन भारुछि। वाला मिरर कोन गोटे देजो। मो पर का मिरर नथिला माने ओटा मिरर दे देजो। नाइ लो एटा मिरर नुआ। एटा गोटे जिनिस भी अछि फोटो फ्रेम। वाओ बहुत सुंदर हेछि। फोटो फ्रेम विथ मिरर। ताबे लाइट भी जलछि म बढे देखाउछि। ए साकीटा मामा देथिले ताका पाखरे ति 22 नुआ साकी टिके सफर मते दे देथिले। कहथिले एनिवर्सरी बोले के नै नुआ साकीटा पिंधि दे। तो म स्वामी स्टाइल मेरी ताको आनी कि मो हाथे रे पिंधि देथिले। कहले देख देख एटा मो तरफ तो गिफ्ट। तो मु कहितली ता भितर झगड़ाटे लागि गेथिले काने एटा मामा देथिले। तो फाइनली स्वामी का गिफ्ट आरंभ हैला। बागर एनिवर्सरी दिन आगुर आसी पहुंची जाइतला मोर ए गिफ्ट टी। एना मते वीडियो पसंद थिबारु मते स्टैंड सहित लाइट गोटे आनी देथिले। एटा थिला मो एनिवर्सरी रो फर्स्ट गिफ्ट मो स्वामी का तरफ रो। पाड़े न किछि दोना एते थर कहिला परे फाइनली मोरी टिके मते बुलिया को नेथि एनिवर्सरी रो स्पेशल फील करिया। एनिवर्सरी न नहीं पारथिबा हेतु आगुर नि जेतले पूरी। आ एनिवर्सरी दिन पाखा सब मंदिर घर आउ ताको स्पेशल कर देइतले मो नना मो फैमिली लोक मिसी ताको बहुत स्पेशल मते करथिले। एटा थिला मो हस्बैंड को सेकंड गिफ्ट। कोन छि देखिबा ता चॉइस ता को भलिया ए मते चॉइस करछन माने चॉइस नै भल होइतो काने मुको खराब। वाओ जेटा बहुत सुंदर हिची। फाइनली मते हिल बहुत पसंद से से मते आनी कि सैंडल ते देथिले। एटा बहुत पसंद आथिला मते। आउ ए मुदीटा फाइनली एटा थिला मो फाइनली वाओ मुदीटा बहुत सुंदर हिची। मो हाथ भी पूरा परफेक्ट हो जा हम सामने बदल गए बुद्धि से दी गेले मो सामने कर मो मन कर गर्व ले। उफ की प्रेम हो। फाइनली प्रेम से मुदीटा पिंदे देछु। फाइनली गिफ्ट करने की आते हैं मोबाइल टी को एटी परिसमाप्ति करूँ।